କହିବାକୁ ଇଚ୍ଛା ହଉନି। ବାପା କହିବା ପାଇଁ ତ ଅନେକ କିଛି ଅଛି ନା। ବାପା କଣ ହେଲା? ଜାଣିଛ କହିବା ପାଇଁ ନା ଅନେକ କଥା ଥାଏ। ଏ ବୋଉଲ ସତରେ କଣ ଶୁଣିବା ପାଇଁ ତମ ପାଖରେ ଧୈର୍ଯ୍ୟ ଅଛି? ଆରେ ଏମିତି କଣ କହିବ ଯେ ମୋ ପାଖରେ ଧୈର୍ଯ୍ୟ ମିଳିବନି। ଆରେ ବାପା ସତରେ ମା ସତ କହୁଛି ଛୁଆ ଦିନ କଥା ଆଉ ଏ ବୟସର କଥା ନା ପୁରାପୁରି ଅଲଗା। ହଁ ତ ଏ ବୋଉଲ ସତରେ ମା ତମକୁ ସେ ଛୁଆ ଦିନର କଥା କହିବା ପାଇଁ ମୋ ମନଟା ଭାରି ଉଚ୍ଛନ ହେଉଛି। କଣ କହିଲ? ସେ ପିଲାଦିନର କଥା ଏ ଯାଏ ତମକୁ ମନେ ପଡୁଛି ନା? ଏ ପାଗଳି ଖାଲି କଣ ସେତିକି ଅନେକ କଥା ଅଛି। କୋଉ କଥା? ଏ ମା ସତରେ ଶୁଣିବ? କହୁନା। ସତରେ ଶୁଣିବ ତ? ମନ ଦେଇକି ଶୁଣ। ଠିକ ଅଛି। ଆଲେ ଆପା ଏ ଶୁଣ ବାଇସି ଜୀବନରେ ମନି ମାକରା ଶୁଣ ବାଇସି ଜୀବନରେ ମନି ମାକରା ଜୀବନରା ଦେଖି ନାଇ ବାହାରା ମୁଁ ଭଲ ଭାବରେ ବୁଝି ସାରିଛି। କଣ ତମେ ନା ମିଛ କହୁଛ। ହେଲେ ମୁଁ କୋଉ କଥା କହିଲି ଯେ ମୁଁ ମିଛ କହିଲି କହୁନା? ଜାଣିଛ କଣ? ତାହେଲେ ଫୁଲେ ସତରେ ମା ଏଇ 16-17 ବୟସରେ ନା ବୁଢୀ ବୁଢୀକା ପାଣି ପିଉଛ। ସତ କହୁଛି ଏ ସାଙ୍ଗ ବୁଢୀ ବୁଢୀ କରି ପାଣି ପିଉଛ ହେଲାନି ଜାଣି ସଖୀ ଗो
ସେଇ ଛୋଟ ମୋଟ କଥା ସେତିକି ଥାଉ। ହେଲା ଲୋ ହେଲା ତାହେଲେ ଠିକ ଅଛି। ହେଲେ ଦେଖୁନା ଏଇ ଆମ ସାବରପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି। ହଲୋ କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ। ହେଲେ କାହିଁକି ଲୋ ଅପା? ଏତେ ସୁନ୍ଦର ଫୁଲକୁ ଯଦି କଲାପି ଆମଠାରେ ସ୍ପର୍ଶ କରିବନି ତାହେଲେ ସେ ଫୁଲ ଫୁଟିକି କ'ଣ ଲାଭ ଅଛି ସାକ୍ଷୀ? ସେ ଫୁଲ ଫୁଟିକି କିଛି ଲାଭ ନାହିଁ। ସେଥିପାଇଁ ତ ସେଇ ଦୃଶ୍ୟ ଦେଖି ମୁଁ କୁଆଁରୀ ମଟା କ'ଣ କରୁଛି ଶୁଣିବା। କ'ଣ କିଲୋ? ଶୁଣିବା